ଆସନ୍ତୁ ଦେଖିବା କୁଣ୍ଡେଇ ଗ୍ରାମର କେମିତିକା ଲୋକମାନେ ପାର ହେଉଛନ୍ତି। କୁଣ୍ଡେଇ ଗାଁକୁ ରାସ୍ତାକୁ ଯାଇଥିବା ସବୁ ରାସ୍ତା ଏବେ ବନ୍ଦ ହେଇଯାଇଛି। ଲୋକମାନେ ଏମିତିକା ଆସୁଛନ୍ତି, ଦେଖୁଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀ, କୁଣ୍ଡେଇ ଗ୍ରାମବାସୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି। କ'ଣ କହିବେ ବନ୍ୟା ବାବଦରେ? ଆପଣଙ୍କ କୁଣ୍ଡେଇ ଗ୍ରାମରେ ପାଣି ପଶିଛି। ଆଉ ଏଇଟା ଆମେ ତ ବର୍ତ୍ତମାନ ଛିଡ଼ା ହେଇଛୁ ପେଜଳା ତଟବର୍ତ୍ତୀ ଗ୍ରାମ କୁଣ୍ଡେଇ ଗ୍ରାମରେ। କୁଣ୍ଡେଇ ଗ୍ରାମରେ ବନ୍ୟା ହେଲେ ଚାରିପଟରୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ ଏବଂ 8 ମସିହାରେ ଏ ଗାଁରେ ସର୍ବାଧିକ ଘର ଭାଙ୍ଗିଥିଲା, ପାଣି ପଶିଥିଲା। ଏବେ ଆମେ ଅନୁଭବ କରୁଛୁ ସେଇଭଳିଆ ବନ୍ୟା ଏଇ 20 ମସିହାରେ ହେଉଛି। ତେଣୁ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ପ୍ରାୟ ଏ ଗାଁ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଆମର ଯେଉଁ ହୋଲିପଦା, ଯେଉଁଥିରେ ଆମର ଦୋଳ ହୁଏ, ସେଇଟା ହୁଏ ସବୁଠାରୁ ଉଚ୍ଚ ଜାଗା। ସେ ଜାଗାରେ ମଧ୍ୟ ଏବେ ପାଣି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ହେଇଯିବ, ପାଣି ପଶିଯାଇଛି। ତେଣୁ ନିଶ୍ଚିତ ଭାବରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ତେଣୁ ଏ ଗାଁର ବାବଦରେ ଆମେ ପ୍ରଶାସନକୁ ଫୋନ୍ ଯୋଗେ ଅବଗତ କରିଛୁ। ତେଣୁ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କେମିତି ଗୋରୁ ଗାଈ ପିଲା ଛୁଆଙ୍କୁ ନେଇକି। ଗାଁର ପପୁଲେସନ୍ କେତେ ହେବେ? ଗାଁର ଲୋକ କେତେ ହେବେ, ଲୋକ ସଂଖ୍ୟା? ଗାଁର ଲୋକ ସଂଖ୍ୟା 1000ରୁ ଅଧିକା। ଯେହେତୁ ଭୋଟର ଆମର ଅଛନ୍ତି 700 ପାଖାପାଖି ଭୋଟର, ତେଣୁ 1000ରୁ ଅଧିକ ଲୋକ ଏ ଗାଁରେ ବସବାସ କରନ୍ତି। ଏ ବାବଦରେ ପ୍ରଶାସନ କିଛି ଆପଣ ଯୋଗାଯୋଗ କରିଛନ୍ତି? ହଁ, ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିଛି। ତ ପ୍ରଶାସନରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ପାଖରେ ଏନ୍ ଡି ଆର୍ ଟିମ୍ ଏବଂ ସବୁକିଛି ମହଜୁଦ ଅଛି, ଆଉ ଯଦି ବି କିଛି ଅଡ଼ୁଆ ହୁଏ ତାହେଲେ ଉଚ୍ଚ ସ୍ଥାନ ସ୍କୁଲ ମାନଙ୍କରେ ଯାଇକି ରୋଷେଇବାସ କରିବା ପାଇଁ ବି କହିଛନ୍ତି। କିନ୍ତୁ ଆମର ତ ସବୁଠାରୁ ତଳିଆ ହେଉଛି ସ୍କୁଲ। ସ୍କୁଲଟା ଯେଉଁ ଜାଗାରେ ଅଛି ସେ ପୁରା ଏକଦମ ହାଇଟ୍ କମ୍। ତେଣୁ ବାରମ୍ବାର ପ୍ରଶାସନ ପାଖରେ ଦାବି କରାହେଇଛି ଏବଂ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ମଧ୍ୟ ହେଇଥିଲା ଏଠି ଗୋଟେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ପାଇଁ। ତେଣୁ ପ୍ରଶାସନ ଏଠିକି ଆସୁ ଏବଂ ଅନୁଭବ କରୁ ଯେ ଏ ଗାଁ ପାଇଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳର ଆବଶ୍ୟକତା ଅଛି କି ନାହିଁ। ତେଣୁ ଆମେ ନିବେଦନ କରୁଛୁ, ପ୍ରଶାସନ ସଜାଗ ହେଇ ଏ ଗାଁ ପ୍ରତି ଦୃଷ୍ଟି ରଖୁ। ଏବେ ସୁଦ୍ଧା ଗାଁର ଏବେ ପାଣି ପଶିଲାନି କି? ହଁ, ଗାଁରେ ପାଣି ପଶିଲାଣି, କିଛି ଘରକୁ ପାଣି ପଶିଯାଇଛି। ଆମର ଏଇ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଟା ହେଉଛି ପେଜଳା ସେତୁ, ବିଜୁ ସେତୁ ଯେ ଜାଗାରେ ହେଉଛି। ତେଣୁ ପ୍ରଶାସନ ଏ ଜାଗାକୁ ଏବଂ ଏ ପାଣିକି ଅନୁଭବ ଅନୁଧ୍ୟାନ କଲେ ଜାଣିପାରିବେ ଗାଁର ଅବସ୍ଥା ବର୍ତ୍ତମାନ କ'ଣ। ତେଣୁ ଏଠି ପ୍ରଶାସନର ତୀକ୍ଷ୍ଣ ଦୃଷ୍ଟି ଏ ଏରିଆ ପ୍ରତି ରହିବା ଆବଶ୍ୟକ ଏବଂ ଭବିଷ୍ୟତରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଏ ଜାଗାରେ ହେବା ଉପଯୋଗୀ କି ନାହିଁ, ପ୍ରଶାସନ ଏହି ସମୟରେ ତଦାରଖ କରୁ।